Hello everyone, Jay Jagannath. Myself Mousumi and welcome back to my another vlog. ଆଜି ଭାଉଜଙ୍କ ଘରୁ ଭାର ଆସିବ। ତାଙ୍କ ଘରୁ ଭାର ନେଇକି ଆସିବେ। ସେଥିପାଇଁ ତାଙ୍କ ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ରୋଷେଇର ଆରେଞ୍ଜମେଣ୍ଟ ହେଇଛି, ଚାଲନ୍ତୁ ଦେଖିବା। ହଁ, ପକା। କୋବି ଛାଣିବା ବେଳେ କୋବିରୁ ପାଣି ବାହାରିବ ପ୍ରବଳ। କୁକୁର କାହିଁ ଆଇଛା ଦଉନି ସେ କଥା ଏଠି କରିବାକୁ। କିଏ? ସିଏ କାମ କରୁଥିଲେ। ଚିକେନ ଆଉ କାମ ଏଠୁ ହେଲା ନା, ଆଉ ନହେଲେ ଆକ୍ରାନ୍ତ ହେଇଯାଉ। ଆଁ? ମଟନ ଗୁରା। ଫୋପାଡ଼ନି, ଏମିତି ଫୋପାଡ଼। ମଲା ଫଲା କଣ ଦେଖିବ? ପକା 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 ପକା। ଟେଷ୍ଟ। ସେଇଟା ଆଣୁନୁ, ସେଇଟା ଯୋଉ ଲୁହାଟା। ମୁଁ ଫୋନ ନେଇନଥିଲି, ମୋର ମନେ ପଇଲାନି। ଆରେ ସିଏ ଏଇ ପିଆଜ କାଟିକି ଦେଖିଲ? ହାଲୁ ମା, ଗୋଟା ପିଆଜ ବାଲି। ଦି ଜଣ ମଣିଷ ପିଆଜ କାଟିକି। ନାଇଁ, ପୋକା ନ, ଗୋଟା ବାଲି ପିଆଜ। ସେଠି ପୁଣି କଣ ହଉଛି? ମାଛ ସରିନି। ଆରେ ମା, ଆହୁରି ଗୋଟେ ବାହାରିଲି। ଆଉ କୋଉଥିରେ ଗୋଟେ ପଡ଼ିପାରିବନି? ନା, ଆଉ ପଡ଼ିବ। ମଟନରେ, ମଟନ ମସଲା କଷା ହେଲେ କି ଏଇ ପିଆଜ ଏଇଥିରେ ଭାଇ। ଡାଲି ପୁଣି କିଏ ସାଧା ଲୋକ? ଡାଲି ତାଙ୍କରି ପାଇଁ କରିଦିଅ। ତାକୁ ଲାଜ ଲାଗିଲା, ପଳେଇଲା। ଏଇଟା ଦେଖିଛ ନା? ଏଥିରେ କିଛି ବସାଇନି। ଆଉ ଦେଖୁନ। ସେ ମସଲାଟା ଭିଡ଼ିଓ କରୁନୁ, ସେ ଖାଲି ପୁରା ଖଡ଼ା ଖଡ଼ା। ଲିଜା ନା କଣ ସରି ସାରିଲେ ଆସିବ ନା କଣ? ଆହୁରି କଣ ପକା ହବ? ସେଇ ଅଦା ପେଷ୍ଟ ସେଟା। ଏଇଟା କାହିଁ ମନ୍ଦା ହେଇଛି? ବେବି ସାୱାର ପାଇଁ କେମିତି କ'ଣ ଡେକୋରେସନ୍ କରିଛନ୍ତି କେଜାଣି, ମୁଁ ତ ଏଯାଏଁ ଦେଖିନି। ଚାଲନ୍ତୁ ଦେଖିବା। ଭଲ ହେଇଛି ତ, ପୁରା ପରଫେକ୍ଟ। ହଁ ବା, କରିଛି। ପୁଷ୍ପା ନା ପୁରା ମଡେଲ, ନିଜେ ଗ୍ୟାସ୍ ଟେକିକି ନିଜେ ରୋଷେଇ କରୁଛି। ଇଏ କ'ଣ ଖାଲି ଅରେଞ୍ଜ ଅରେଞ୍ଜ? ପାଣି ଦଉନୁ, ଗରମ ପାଣି। ଡାବା ଡାବା ଡାବା। ସବୁ ମସଲା ଏକୁ ପାଇଁ ଅଲଗା ଅଲଗା ରଖିଛି ନା। ଚିକେନ ପାଇଁ ରଖା ହେଇଛି, ମଟନ ପାଇଁ ରଖା ହେଇଛି, ମାଛ ପାଇଁ ରଖା ହେଇଛି। ସେ ସବୁ ମାନେ ଗୋଟିଏ ମସଲାରେ ହେଇଯିବ? ନା, ମସଲା ପଡ଼ିବ ନା। ମସଲା ନ ପଡ଼ିଲେ ବାଗ ହବନି। କାଢ଼ି ସାରେ, କାଢ଼ି ସାରେ, ପାଣି ଦିଆହବ। ହଉଛି ଲୋ। ଡୁବି ନୂଆ ନା ଗୋଟେ। ନନା ଜଗା, ତୁ ଆସିଷ୍ଟାଣ୍ଟ ବି ହବୁନୁ। ମାମାଲ ଦେଇ ଶୁଭାରମ୍ଭ କଲା। ନଡ଼ିଆ ଗୋଟେ ପିଟ। ରାତିରେ କାଲି ନିଦ ହେଇନଥିବ। ରାତିରେ କାଲି ନିଦ ହେଇନଥିବ ବା। ସବୁଆଡେ ରୋଷେଇଆ। ଭଣ୍ଡା କଣ ହବ ବେ ସିଝିବା ପାଇଁ? ଭଣ୍ଡା ପକେଇବ। ମଟନ, ଏଇ ମଟନ କଣ ଏତିକି ନା ଅପସନାଲ? ଯିଏ ମଟନ ଖାଇବ ସେ ଚିକେନ ଖାଇବ ନା ଦିଟାକ ଖାଇବେ ସମସ୍ତେ? ବୋଉଲୋ। ହଳଦୀ ପକେଇ ଚିକେନରେ କେଇ ପକେଇଛ? ପକେଇଛ? ଆଉ ଏଥିରେ? ଲୁଣ ପକେଇଛି, ଲୁଣ ପକେଇଛି। ମସଲା ପକେଇଥିଲୁ। ମଟନ। ଲୁଣ ପକେଇଛି। କେଜାଣି, ଲୁଣ ପଡ଼ିଥିଲା କଣ ଚିକେନରେ? ଏ ହେ, ଛି, ନାଲିଆ ପାଣି। ଥୁଆ ହେଇଛି। ଆଉ ଗୋଟେ କଲଜାଟା ରହିଗଲା। ଏ କଣ ପରାଠାଟା? ହଁ, ସେପଟେ ମଟନ, ମଟନ। ଖରାପ ହେଇଦିଅ। ମଟନ ଆଉ। ଖାଇବନି କାହିଁ ଆଖି। ଏ ସେପଟେ ସିଏ ଅନେଇ କହିଛି ମଟନକୁ, ସେ ମଟନକୁ ଅନେଇ କହିଛି। ଓହୋ, ଫାଷ୍ଟ ସାଧା ଲୁଣ, ସାଧା ଲୋକଙ୍କ ପାଇଁ ସାଧା ଲୁଣ। ନାଇଁ, ପକେଇଦିଅ। ଆରେ, ସେଇଟା ଆମ ପନିର ପାଇଁ କଥା ହେଇଥିଲା ଟି। ଆଳୁ ସିଝିଯିବ ବେ। ଆଳୁଟା। ଆଳୁ ଆଗ ସିଝିଯିବ, ସିଝିଯିବ ଆଳୁ, ସିଝିଯିବ ଆଗ, ଫୁଟିଯିବ। ଚିକେନ ଫିଟିଯିବ। କିଏ ଚିକେନ ଫୁଟିବ ନା ବଡ଼ ବଡ଼? ସେଇ ଗୋଟାଏ କୁକୁଡ଼ା କେବେ ଫୁଟିବ ନା ଆଉ ଫୁଟିବ? ନା, ଆଉ ଟିକେ ଯାଉ ପକେଇବୁ। ସେପଟେ ଗୁଳଉ ନେବେ ମଟନ। ଦୁଇଟାକ ଗଞ୍ଜା ଭେଣ୍ଡି ମରା ହେଇଗଲା। ସିଦ୍ଧାନ୍ତ ମୁହଁଟା ଟିକେ ଦେଖେଇ ଦେ। ନାଇଁ, ମୋ ମୁହଁ ଦରକାର ନାହିଁ। ଆଉ ତୁ ବୁଲା। ସେଇଟା ଚିକେନ, ମଟନ କଣ ଘୋଡ଼େଇ ଥୋଇ ଦେଇଛ? ମଟନ ସବୁ ଲୋକ ପଳେଇ ଆସିବ ବୋଲେ ଘୋଡ଼େଇ ଥୋଇ ଦେଇଛ ନା କଣ? ବନ୍ଦ କରୁନ। ଆଉ ଟିକେ ପାଣି। ଏଇଟା ମାଛ ଏହା ଉଠିଲା ଉଠିଲା। ଏଟା ସିଦ୍ଧାନ୍ତ ଆଡ଼େଇବ। ଦେଖେ। ଏଇଟା ବଡ଼ ଟଙ୍କିଟା। ପୁଣି। ଏ ସେ ଥାଉ, ସେତିକି ଥାଉ ବେଶୀ- ମଟନ ଲୋଭ ଆମ ହେଇଗଲା ପେଟ ବୋଲି କଣ ହବ? ଘୋଡେଇ ଦେଇଛନ୍ତି। ପେଟ କଣ ହବ ଯେ ଦେଖିବ। ମୋ ମାର ପୁରା ଶୁଖିଗଲି। ମଟନ ପେଟ। ଏଇଟା ହଉଛି ପନିର, ଏଇଟା ହଉଛି ପାମ୍ପଡ଼, ଇଏ ହଉଛି ମାମାଲି। ବାରିଆଡ଼େ ମାଛ ଦିଆ। ସକାଳଟାରେ କିଛି କରିନି। ଇଏ ଜଗା ଭାଇନା କଛା କଛା ରୋଷେଇଆ। ତେଲ ଲଗେଇଛି। କଣ ଅନେଇଛୁ କଣ? ଘଣ୍ଟା ଦେଇନି ପାଣି ଗରମ। ଅନେଇଛୁ କଣ? ଅନେଇଛୁ କଣ? ଅନେଇଛୁ କଣ? ଅନେଇଛୁ କଣ? ଇଏ ଭାଇନା ରୋଷେଇଆ ଚାଖୁଛନ୍ତି। ଠିକ ଅଛି, ଏଇ ତଳେ। ପିତା ଲାଗୁଛି ଟିକେ ଆଉ। ଏ ଭାଇ ପୋଡ଼ି ଦେଇଛନ୍ତି। ହେଲାନି। କେକ୍ କଟାକଟି କଣ? କେକ୍ କଟାକଟି। ତାକୁ ଥାଉ, ତମେ ଆସିଲା ବେଳେ ବାହାର କରୁନ ଥାଳିରେ। କଣ ମାଜିଛ? ବାହାର କରିକି ବଡ ଥାଳି, ବଡ ରସ ଥାଳି ନେଇଯା। ଲୁଚି ଲୁଚି ଖାଇବ। ଏଇ ଏତେ ପିସ୍ କଣ କରୁଛୁ କିରେ? ଇଏ ହଁ। ତୋଠୁ କମ। ଧୂଆଁ ହଉଛି ବେ। ଖାଇ ହେବନି, ରଗଡ଼ ଖାଇ ହେବନି, ବାମ୍ଫ କମ। ଫୁଙ୍କି ଦେ। ଖାଉନା କାଢୁନା କଣ? ଦିଆ ହବ ଚିକେନ। ତାର କୋଆକୁ ଲେଗ ପିସ୍ ଖାଇଦେବି। ହଁ। ଯାହା ନଉଛ ନଉ। ନାଇଁ, ବନ୍ଦ ଖାଇବୁନୁ? ମଜା ଲାଗିଲା। ଆରେ ମୁଁ ଖାଇବିନି, ଭିଡ଼ିଓ ବନ୍ଦ କର ତ। କାହିଁ ଆଙ୍କୁ ଖାଇଲା ରେ। ଥୁଆ ହେଇଥିବ ସବୁ ଖାଇବା ଜିନିଷ ପେଟି ହେଇଛି। ହଁ, ଯା ରେ, କହୁଥିଲା ଆଉ ଯଦି ଯିବେ ବୋଲିକା। ଅଲଣା ଲାଗୁଛି ରେ। ଠିକ ଅଛି, ଭାତରେ ଗୋଳେଇ ଖାଇଲେ ଟିକେ ଅଲଣା ଲାଗିବ। ଚଳିବ। ଆରେ ସେ ଖାଲି ମୋରି ଖାଲି କରିଛି। ନିଜେ ମୁଁ ଯାହା କହିଲାନି। ଦେଖିଲି ଖାଲି ମୋ କରିଛି। ନିଜେ କହିଲାନି। ଏବେ କେତେ ଚୋପର ହଉଛି କିରେ? ମଟନ ପୁରା ସିଝି ଯାଇଛି। କହିଲା। ମଟନ ଭଲ ଖାଇଛି। ମଟନ ଖଡ଼ା ହେଇଗଲା, ପୁରା ଗୁଣ୍ଡ ହେଇଗଲା, ଗୁଣ୍ଡ ହେଇଗଲା। ଆରେ ସେ କେତେବେଳେ ମୁଁ ତାକୁ ପକେଇଥାନ୍ତି, ସେ ପାଣି ମଲାନି, ଯେମିତି ସିଝିଗଲା। ଭଲଟା। ଦେଖେ, ପୁଷ୍ପାନା ଭଳିଆ ହେ, ପୁଷ୍ପାନା ପୋଜ ଦେଇ। ପନିର ମୁଁ ଖାଏନି। ଇଏ ଖାଉଛି ଶାନ୍ତ ସରଳ ହେଇକି, ମୁଁ କହୁଛି ଖା। ତୁ କରିବା କଥା ୟାର କରିନି ମାନେ। ମାନେ ଯିଏ ଯୁଆଡ଼େ ପଳେଇଲଣି, ମାମାଲ ଦେଇ ଅନେଇକି ବଇଥିଲା ଖାଇବ। ଦାନ୍ତ ଦେଖେଇ ତୋର। ଏଇନା ମତେ ବତରେ ନିଜେ ଖାଇଥିଲୁ ପ୍ରମାଣ ଭଲ। ଖାଉନୁ ଖାଉନୁ। କୋଉଠି ଫଳ? ହଁ। ସେଇ ଦାଣ୍ଡ ବ୍ୟାଗରେ ଥିବ ଯେମିତି କୋଉଥିରେ ଫଳ ଦେଖେ। ହଁ ବା, ସେବା କହିଲେ ଗୋଟେ ବଡ଼ ପେଟିରେ। ଏଇଠି ଦେଖେ, ଏଥିରେ ଏଇଗୁଡ଼ା ବୋଧେ ଦେଖେ, ଏଇଟା ବଡ ପେଟି ଦେଖାଯାଉଛି। ପେପର ଦେଇଛନ୍ତି ନା ଇଏ ଗୁଡ଼ା ଛଣାଛଣି ନା ଏଗୁଡ଼ା ଫଳ? ଏ ସେଉ ଗୋଟେ ଆଉ କଦଳୀ। କଦଳୀ ଗୋଟେ, ଅରେଞ୍ଜ ଗୋଟେ ନେଇଯା, ଗୋଟେ ପ୍ଲେଟରେ ଛଡ଼େଇକି ରଖିଦେ। ସବୁ ତ ଗୋଟେ ଗୋଟେ ଆଣିଛନ୍ତି। ପେଟ କଣ ହବ? ମୁଁ ଡବଲ। ଆଗକୁ ଯାଉନି। ଷ୍ଟ୍ରଗଲ। ସୁବି। ତମେ ଆସିଲ ଏପଟକୁ, ତମେ ସମସ୍ତେ ଆସୁନ, ତାକୁ ଖାଇକି ସବୁ ଦିଅ। ସିଏ କାଲି ରାତିରୁ ଶୋଇନାହାନ୍ତି ଖାଇବେ ବୋଲି। ସରୁ। ଖଞ୍ଜି ଦିଅ, ଯାଅ ଯାଅ। ସମସ୍ତେ ଦିଅ। ସେ ଭାବିଲା। ସବୁ ତ ପିଠା ଖଣ୍ଡ ଭାଙ୍ଗି ଦିଅ। ପିଠା ଦିଅ, ପିଠା ଦିଅ। ପିଠା ଭାଙ୍ଗିକି ସବୁ ଦେବ, ଭାଙ୍ଗିକି ଦିଅ ପିଠା। ଗୋଟା ଖାଇବା କଥା। ହଁ, ଛିଣ୍ଡେଇକି ଦିଅ। ହଁ, ଗୋଟା ନା। ନା, ମୋଡ଼ନି, ଛିଣ୍ଡେଇକି। କଣ ପାଟି ନା ଡୋଜରା ଗୋଟା। ମୋଡ଼ି ବାଡ଼ି ହେଲେ ଛୁଆ ମୋଡ଼ି ମାଡ଼ି ହବ। ଗଲା ଛିଣ୍ଡେଇଲେ ଆଉ। ଆଉ ଯା। ଫଳ ଆଗ ଦିଆଯାଇଛି। ସେପଟା ଶୁଣେ। ଅନଉଛି ତୁ ପଳେଇଲି କୁଆଡ଼େ ନାଇଁ। ଲୁଚି ପଡେ ତମେ। ନାଇଁ। ଏଇଠି, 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 ଏପଟକୁ ଆସୁନୁ। ଖୁଆଇଦେ। ଥଣ୍ଡା ଖାଇ ଯାଇଥାନ୍ତା। ପୁଷ୍ପା। ଆରେ, ପୁଷ୍ପାକୁ ଡାକୁନୁ। ବଡ଼। ତମେ ସବୁ ଦଉନ। କଦଳୀ ଗୋଟା ଦେଉଛି, କଦଳୀ ସେ ପଛରେ। ତୁ ଲୋଭ କରିକି ଖୁଆଉନୁ ଟି। ତୋ ଖଣ୍ଡ କି ଖାଇବ? ଦିଦି ଡାକୁନ ଦିଦି। ପୁଷ୍ପା ଗୁଡାକ ଯା ଦେ। ଯା। ଗୁଲଗୁଲା ଖଣ୍ଡିଆ ହେଇଯାଉଛି। ଆରେ, ଗୁଗୁନି ଦେଇଦେ, ଗୁଗୁନି, ଗୁଗୁନି କେହି ଦେଇନାହାନ୍ତି। ଇଚ୍ଛା ମଡ଼େଇକି ଦେଇଦିଅ। ବରା ଗୁଗୁନି ମଡେଇକି ଦେଇଦିଅ। ପାଣି ଟିକେ ଭଜନ ହେଲେ। ଆସ୍ତେ କିନା ଟିକେ ଖୁଆଇଦେ ମାଇକି, ଟିକେ ଖୁଆଇଦେ ମାଇକି, ଟିକେ ଖୁଆଇଦେ। ସେ ତା ନଣନ୍ଦ ନଣ, ସେ ତା ରୋଷେଇଆ। ଆଇଲା ଖାଲି ମୟୂରୀ ମତ ଉଠଉଛି। ମା। ମେଘାକୁ ଆଗରୁ କହିଲି, ସ୍କୁଟି ଥିଲା ଦାଦା, ନେଇକି ଯାଇଥାନ୍ତା, ଟ୍ୟୁସନ ଯାଇଥାନ୍ତା। ଆଉ ଏଇନା।